ପରିବା ଦୋକାନରୁ କିଛି ପରିବା କିଣିବା ସମୟରେ ମୁଁ କିଛି ସମୟ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖୁଥିଲି। ଯିଏ ଆସୁଥିଲା ପରିବା ନେବା ପାଇଁ ହସ ହସ ମୁହଁରେ ମିଠା ମିଠା କଥା କହି ପରିବା ବଢ଼ାଇ ଦେଉଥିଲେ, ହେଲେ ବଜାର ମୂଲ୍ୟଠାରୁ ବହୁତ କମ୍ ଟଙ୍କା ରଖୁଥିଲେ। ମୁଁ ପଚାରିଲି, ଆଜି କ'ଣ ପରିବା ଶସ୍ତା ହୋଇଯାଇଛି କି? ମୋ ପାଟିରୁ କଥା ସରୁ ସରୁ ଉତ୍ତର ଆସିଲା, ନାଇଁ ମୋ ଝିଅ, ସମସ୍ତେ ଜଣାଶୁଣା ଲୋକ ତ। ମୁଁ କହିଲି, ଜଣାଶୁଣା ବୋଲି କ'ଣ ନିଜ ଲାଭ ବି ରଖିବେନି? ତାପରେ ଯାହା ଉତ୍ତର ପାଇଲି ମୁଁ ସେଠାରେ ସ୍ତବ୍ଧ ହେଲି, ଆଉ ବାଧ୍ୟ ହେଲି ଏମାନଙ୍କ କାହାଣୀ ଆପଣଙ୍କୁ ଜଣାଇବା ପାଇଁ। ଏଥର ଏଇ ବ୍ୟବସାୟୀଙ୍କ ମୁହଁ ଟିକେ ଶୁଖିଯାଇଥିଲା, ବଡ଼ ଚିନ୍ତିତ ଦେଖାଯାଉଥିଲା ତାଙ୍କର ଆଖି ଦୁଇଟି। ହୁଏତ ମୋତେ କିଛି କହିବା ପାଇଁ ଇଚ୍ଛା କରୁନଥିଲେ, ତଥାପି କହୁ କହୁ କହିଦେଲେ, ସମସ୍ତଙ୍କଠାରୁ ଧାର କରଜ କରି ଦୋକାନଟା କରିଛି ତ ଝିଅ, ଲାଭ କ'ଣ ରଖିବି ଯେ? ଆହୁରି ପଦେ ଅଧେ କଥା ମୁଁ ପଚାରିଦେଲି, ଆଉ ଯାହା ଶୁଣିଲି ମୋ ଅନ୍ତର ଆତ୍ମା କାନ୍ଦି ଉଠିଲା। ଏମାନଙ୍କ କାହାଣୀ ଆପଣଙ୍କ ବି ଛାତିରେ କୋହ ଭରିଦେବ ଦର୍ଶକ ବନ୍ଧୁ। ଏତେ କଷ୍ଟ ଥାଇ କ'ଣ କିଏ ଏମିତି ହସିପାରେ? ଏତିକି ଜାଣି ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି। ମୁଁ ବହୁତ ଅନୁରୋଧ କଲା ପରେ ମୋବାଇଲ କ୍ୟାମେରାରେ କିଛି କହିବାକୁ ରାଜି ହୋଇଗଲେ ବ୍ୟବସାୟୀ ଭାଇନା ଜଣକ। ତାଙ୍କ ସହ ଟିକେ ଆଗ କଥା ଆରମ୍ଭ କଲି, ତାପରେ କ୍ୟାମେରା ଅନ୍ କଲି। ଗରିବ ହେବା ବି ଗୋଟେ ଅଭିଶାପ ଆଗେ, ଗରିବରେ ଜନ୍ମ ହେବାରେ ନେବା ହେବାଟା ବି ଗୋଟେ ଅଭିଶାପ, ଚାହିଁକି ବି କିଛି କରିହେବନି। ଜଣେ ବାପା କାନ୍ଧରେ ଯେତେବେଳେ ପରିବାରର ବୋଝ ଉଠାଇବାର ଦାୟିତ୍ୱ ରୁହେ, ସେ କାନ୍ଧଟି କେମିତି ହୋଇଥାଏ ହୁଏତ ଆପଣ କେବେ ଭଲକି ଦେଖିନଥିବେ। ଜଣେ ବାପାର ହୃଦୟର କଥା ହୁଏତ ଆପଣ କେବେ ଭଲକି ପଢ଼ିନଥିବେ ଦର୍ଶକ ବନ୍ଧୁ, କିନ୍ତୁ ଆଜି ଏଇ ବାପାକୁ ଦେଖି ଆପଣ ସବୁ ବୁଝିଯିବେ। ବ୍ୟବସାୟୀଙ୍କର ନାଁ ଶଙ୍କର୍ଷଣ ଦାସ, ତାଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ପଞ୍ଚାୟତ ନରେନ୍ଦ୍ରପୁର ଗାଁରେ। ଗାଁର ଘର ଭାଙ୍ଗି ଭୁଶୁଡ଼ି ପଡ଼ିଛି, ଗାଁରେ କିଛି ସାହାଯ୍ୟ ପାଇଲେନି ସରକାରଙ୍କଠାରୁ। ରୋଗିଣା ବାପା ମାଆଙ୍କର ଚିକିତ୍ସା କରିବା ପାଇଁ ଭୁବନେଶ୍ୱର ଆସିଥିଲେ, ଆଉ ଫେରିପାରିନାହାନ୍ତି ଗାଁକୁ, ସେବେଠାରୁ ଏଇଠି ରହିଯାଇଛନ୍ତି। ବାପା ମା ଏବେ ଆଉ ନାହାନ୍ତି, ଆଗପଛ ହୋଇ ଚାଲିଯାଇଛନ୍ତି, କିନ୍ତୁ ସେଇ ବାପା ମାଆଙ୍କର ସେବା କରି କରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏଇ ଶଙ୍କର୍ଷଣ ଭାଇ। ଏବେ ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ସନ୍ତାନ। ରୋଗିଣା ବାପା ଚାଲିଗଲା ପରେ ମା ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଥିଲେ। ଗୋଟେପଟେ ମହାମାରୀ ପାଇଁ ମୂଲ ଲାଗିବା ତାଙ୍କର ବନ୍ଦ ଥିଲା, ଅନ୍ୟପଟେ ମାଆକୁ ବଞ୍ଚାଇବାକୁ ଖୁବ୍ ଚେଷ୍ଟା କରୁଥିଲେ। ଯାହା ଅର୍ଥ ଥିଲା ସବୁ ସାରି ଚାଲିଲେ, ମାନନ୍ତୁ ସାହସ ଆଉ ଧୈର୍ଯ୍ୟର ବି ମେରୁଦଣ୍ଡ ଭାଙ୍ଗିଗଲା। ପିଲାଙ୍କ ପାଠ ଦେଖିବେ ନା ପରିବାରର ପେଟକୁ ଦାନା ଯୋଗାଡ଼ କରିବେ, ନା ନିଜ ଶଯ୍ୟାଶାୟୀ ମାଆର ସେବାରେ ଲାଗିବେ, ଏସବୁ ଭିତରେ ଯେମିତି ରୁନ୍ଧି ହେଉଥିଲେ ଶଙ୍କର। ମନକୁ ନାନା ଚିନ୍ତା ବି ଆସିଲା, ହେଲେ ପିଲାଙ୍କ ମୁହଁକୁ ଚାହିଁ ଅଟକି ଯାଇଥିଲେ। ପୁଅ ତ ହେଲାଣି, ପୁଅ ଫାର୍ଷ୍ଟ ଇୟର କଲେଜ ଯାଉଛି, ଫାର୍ଷ୍ଟ ଇୟର ତାକୁ ଆଜି ଯାଇ କାନ୍ଦି କୁନ୍ଦିକି ପାଠ ପଢ଼ାଇ ନେଇଗଲି। ଝିଅର ପ୍ଲସ୍ ଥ୍ରୀ ଥାର୍ଡ଼ ଇୟର, ସେ ମାନେ ଯୋଡ଼ା ଯାକ କହୁଛନ୍ତି ମୁଁ ପାଠ ପଢ଼ିବୁ। ମୁଁ ତ ଗରିବ ଲୋକ, କେଉଁଠୁ କ'ଣ ତାଙ୍କ ପାଇଁ ଗୋଟେ ଡ୍ରେସ୍ଟେ ସାମାନ ବି କରିପାରୁନି, ତାଙ୍କର ଜୋତାଟେ ବି ଆଣିପାରୁନି, ଏଇଟା ଗୋଟେ ଶୀତ ଦିନଟେ ଗଲା ଯେ ଜୋତାଟେ ବି ଆଣିପାରୁନି ତାଙ୍କ ପାଇଁ ମଧ୍ୟ। ମୁଁ ବି ତାଙ୍କୁ କହୁଛି ପିଲା ପାଠ ପଢ଼ନି ଆଉ, କିନ୍ତୁ ସେମାନଙ୍କର ଦିଦି ମୁଁ ଆମେ ପଢ଼ିବୁ ଟିକେ, କେମିତି ମୁଁ ପଢ଼େଇବି କେତେ ପୁରା ବୋଉର ଇଏରେ ବହୁତ ଗୁଡ଼େ ପଇସା ପତ୍ର ବାକି, ପ୍ରାୟ ବହୁତ ଗୁଡ଼େ ପଇସା ବାକି ହେଇଯାଇଛି, ଯାହାଠୁ ଯେଉଁ ପଇସା ପତ୍ର 150 ଯାଏ ଗାଁ ଗୋଟେ ଛାଡ଼ିକି ଏଠି ଆସିଲେ ଯେ ଏଠି ବି ସେଇ ଅବସ୍ଥା। ପିଲାମାନେ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଆସିଲେ ବାହାରକୁ ହଁ ମୁଁ ପିଲାମାନଙ୍କୁ କିଛି ମଣିଷ କରିଦେବି ବୋଲି ଭାବିକି ଆସିଥିଲି, କିନ୍ତୁ ଏଠି ମୋତେ ସେଇ ଅବସ୍ଥା। ପିଲାମାନଙ୍କର ଏକ ଯଦି ସେ ଆସିଲେଣି ପାଠ ପଢ଼ିବେ ବୋଲି କେଉଁ କେମିତି ହାତ ଧାଡ଼ି, ସରକାରଙ୍କଠୁ ମୁଁ କିଛି ପାଇନି ଆଜି ମଧ୍ୟ, ନା ଇନ୍ଦିରା ଆବାସଟେ ପାଇଲା ମୋର, ନା ଗୋଟେ ସରକାରଙ୍କର କୌଣସି ଇଏରୁ ଆମେ କିଛି ପାଇନୁ। ଆମେ ପ୍ରକୃତରେ ଆମେ ପ୍ରକୃତରେ ଗରିବ ଲୋକ ଆଜ୍ଞା। ଗୋଟେ ଲକ୍ଷ୍ୟ ଅଛି ପିଲାଙ୍କୁ ପାଠ ପଢ଼ି, ଯଦି ମୁଁ ଚାହୁଁଛି ଯଦି କମ୍ ବଦନ ବ୍ୟକ୍ତି ଯଦି ମୋ ଟିକେ ସାହାଯ୍ୟ କରନ୍ତି ପିଲାମାନଙ୍କ ପାଇଁ ଟିକେ ପାଠ ସାଠ ପଢ଼େଇକି ଟିକେ। ଦର୍ଶକ ବନ୍ଧୁ, ଏତିକି କଥା କହିଲା ବେଳେ ବି ତାଙ୍କର ବାଷ୍ପରୁଦ୍ଧ ହେଉଥିଲା। ମୁଁ ଅନୁଭବ କରିପାରୁଥିଲି ତାଙ୍କର ପ୍ରତିଟି ଶବ୍ଦରୁ ଯେ ତାଙ୍କର ପ୍ରତ୍ୟେକ ଦିନ କେତେ କଷ୍ଟରେ ବିତିଥିବ। ଧାର କରଜ କରି ଶେଷରେ ସେ ପରିବା ଦୋକାନଟା ଖୋଲିଲେ, ଯାହା ରୋଜଗାର ହେଲା ମାଆଙ୍କ ଔଷଧ, ପିଲାଙ୍କ ପାଠପଢ଼ାରେ ଗଲା। ବାରମ୍ବାର ସେ ଗାଁକୁ ଆସିଛନ୍ତି,
काले किछि भत्ता टंका पाई जेबे। बुढ़ी माँ तांकर 5 वर्ष पक्षाघात पीड़ित रहिले, किंतु किछि सहाय्य मिललानि, केही भी तांकु सहाय्य कलेनि, कारण से गरीब। शेषरे तांक बुढ़ी माँ भी आखि बुझिदेले। जीवन तांकर केते जंत्रणारे चलिला, क्यमेरा बंद हेबा परे ही तांकर बुकु फटा कांधरु मु भलके बुझि पारिली। छोटिया परिबा दुकानटिए करि सबु किछि संभाली देबे बोली भाबिथिले, समस्त साहस भी जोड़ुथिले। भात लुणरे पिलांकु चलिबाकु बाध्य करुथिले बापा जनक। से बे चाहुछन्ति गांकु फेरि जिबे, पिला किंतु चाहुछन्ति पाठ टिके पढ़िबे। ए बापाटी भी एबे स्वप्न देखुछि, मो पिला टिके भलो पाठ पढ़ि दियंते नि, भलो मनीष टिके हे जानते नि। हेले गरीबंक पई स्वप्न देखिबा आ स्वप्न पूरण करिबा भितरे आकाश पाताल फरक थाए। ए सबु एते सहज नहे, तेणु पिलांकु एबे से नेहुरा हेउछन्ति, हात गोड़ जोड़ी पिलांकु अनुरोध करुछन्ति आ तमे माने पाठ पढ़नि। पिला माने किंतु भलो पाठ पढ़ुछन्ति, तेणु केही भी पाठ बंद करुनाहन्ति। जेतेबेले मु सेमानंक पाखरे पहुँचिथिलि, पिला माने कॉलेज जाइथिले। मु जानिबाकु चाहिथिलि आपण एबे चाहुछन्ति कोन, पिला पाठ पढ़िबे कि नाही। बापा मन सेतेबेले मु बुझिथिलि, कहिले जहा जेते कष्ट पड़ु पिला मोर केमती पाठ पढ़िबे सेइटा ही एबे मोर स्वप्न। आउ सबु आमे भूली जाइछु माँ बापा, आमे खाउनु पिलांकु दौछु, कष्ट लागुछि पिलांक पई आमे किछि करि पारुनु, ना सेमानंक पई भलो पिंधिबाकु दे पारुछु, ना सेमानंकु भलो खाइबाकु दे पारुछु, एमिति कि सेमानंक पादकु जोता हळे भी किणि पारुनु, सेतिकि भी संबल नाही। एबे केवल नेहुरा हेउछु, सरकार किंबा कोनोसे अनुष्ठान जदि मो पिला दुवेंकु मनीष करि दियंते, मु सबुदिन पई सेमानंकु भगवान भळि पूजंती। परिस्थिति तो भल न था, पैसा पत्र ना आउ शाशु तो रही पारे सीरे पिला मन को भी पढ़े पार नु पे भी जहाँ कहते दे पार नु सब तो परिस्थिति तो भल ना ये सब आपण बापा माँ फाइल ना किसी सरकार सुविधा किसी ना शाशु गोटे भत्ता पारे सी लोक गोटे भत्ता भी पारे कते वर्ष पैरालिसिस रे पड़िले 5 वर्ष एबे कहिबारे एबे बर्षेला पाइना आंथि तथापि पाइनथिले भत्ता आमे जेंदु गेल ब्लॉक को जेबु आउ पैरालिसिस के त मिलुछ भत्ता आउ आमा सासुगर काई पैरालिसिस भत्ता करनांथि सरपंच सेटु कहिले जे आसंत ब्लॉक को देखिबा आउ तब त अभाव पैसा पत्र अभाव जाई परन गां को त गले 1500 दरकार आउ पिला माने तो पाठ पढ़िया भी पैसा जोगे पानु पिला मन को पाठ पढ़ी पानु तबे ए शंकर भाई गरो कथा सुनिबा परे मन को बारंबार प्रश्न आसिला सतरे कोन गरीबंक पई केही नहंती ए सरकारी बाबू माने कोन एमानंक सहाय्य करबा पई कि सहायता करबा पई आगे आसु नहंती कोन एमानंकर भूल बिना स्वार्थ रे बिना लोभ रे एमाने जीवन बंचुछंती पिलांकु भलो पढ़ेबाकु चाहुछंती किंतु सेतिकी भी सेमानंक सहाय्य करबा पई केही नहंती। दर्शक बंधु जदि आपण एबे चाहुछंती शंकर भाईंकर पिला माने पाठ पढ़ंतु आउ एमाने अंततः 2 घंटा खाई बंची जांतु तेबे सेमानंकु सहाय्य पई आपण हात बढ़ांतु। यदि हमको कि सहाय्य होनेबा को लोकंक ठो बाकी बगर बहुत मु बहुत उडे बाकी हे बहुत लोकंकर बाकी कोन पई हिचंती कोन बो बापांगर बापा त आदि सुधि वर्ष होला मरि गेलनि बो पैरालिसिस 5 वर्ष होला बडा कटक 6 नंबर मेडिकल नै छी एम्स रे भी नै छी सम हॉस्पिटल भी नै छी सब डॉक्यूमेंट सब एकर भीतर रखि जे जदि बहुत गुडे पैसा मेडिसिन भेटि 5 वर्ष होला बो पैरालिसिस बडला सरकार त गुडे साइकिल टे मिलथिला ताको बसे कि ताको नबा पई ताको बहुत दौड़ा दौड़ी करि रे गुडे साइकिल ही मिलिछ आउ किछि मिलिनि जहाँ रोजगार है कौन बाहर लॉकडाउन से रोजगार तो हम किसी विशेष ना है जहाँ भी होती थी मुड़ी है बाकी वो करो तो प्रबल दुनिया जगह बाकी है जो आउ जहाँ को भी पैसा पत्र मांगे ले बाकी के दो ना थे तो मैं तो सूजी बारी वाले सूजी बारा संभल ना है तमु कौन तमु पैसा आउ एमती बापा मरी बरसे है नी इंती सासु तापर मरी गले आउ पिला मन को पाठ पढ़े पारू कौन चाहती कौन मैं चाहूँ सरकार मिले पे पाठशाठ पढ़ाते पाठ पढ़ाते ये गोटे शीत दिन गोटे पढ़ेगा मैंने मो पुपाई झीलपाई गोटे स्वीटर भी किनी पारे मैंने पैसा तो हो पार नहीं बापा माँ के ये ना
ସିଏ ସେମିତି ଖାଲି ଦେହରେ ବି ଆଜି ବି କଲେଜ ଯାଇଛି ମୋତେ ଏବେ ସୁଦ୍ଧା ମଧ୍ୟ ଏମିତି ଶୀତରେ ହିଁ ସାର୍ଟରେ ହିଁ ଗଞ୍ଜିରେ ହିଁ ପିନ୍ଧିବି ଆଉ ତା'ପରେ ନାହିଁ ମୋତେ ଗୋଟେ କିଣିବାକୁ ଗଲେ ତାହେଲେ 6-7 ଟଙ୍କା 8 ଟଙ୍କା ପଡ଼ିବ ଗୋଟେ ସ୍ୱିଟର୍ଟେ ସେତିକି ମୋ ପାଖରେ ବି ସମ୍ଭବ ନାହିଁ ବାପା ହିସାବରେ ମୁଁ ମୋତେ ମୋ ପିଲାଙ୍କୁ ଦେଇପାରୁନି ମୋତେ ଗୋଟେ ଜୋତାଟେ ବି ଦେଇପାରୁନି ଗୋଟେ ତ ଏମିତି ଚାଲିଛି ଦୁଃଖ କଥା ସରକାର କଥା କହନ୍ତି କିଛି ଆମକୁ ସହଯୋଗ ହୁଅନ୍ତା ବୋଲେ ଏଇ ଯାଙ୍କେ ଚଳିବ କଷ୍ଟ କରିକରି ଆଜି ଝିଅକୁ +3 ପଢ଼େଇଲେଣି ପୁଅକୁ ଫାଷ୍ଟ ଇୟର ପଢ଼େଇଲା ଆମେ ପଢ଼ିବୁ। ଶୁଣନ୍ତୁ ଶଙ୍କର ଭାଇ ପୁଣି କ'ଣ କହୁଛନ୍ତି। ସେ କହୁଛନ୍ତି, ଆପଣମାନେ ଯାହା ସାହାଯ୍ୟ କରିବେ ମୁଁ ବୁଢ଼ା ହେଲା ଯାଏଁ ଶୁଝିବି, କିନ୍ତୁ ଟିକେ ମୋ ପିଲାମାନଙ୍କୁ ମଣିଷ କରିବା ପର୍ଯ୍ୟନ୍ତ କିଛି ତ ସାହାଯ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତାଙ୍କ ମୁହଁରୁ ଏତିକି ଶୁଣିବା ପରେ ଏବେ ଆମେ ବି ଚାହୁଁଛୁ ଆପଣଙ୍କ ସହଯୋଗର ହାତ, ଯଦି ପାରୁଛନ୍ତି। ଏହିଠାରେ ଶଙ୍କର୍ଷଣ ଦାସଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଆପଣ ଏହିଠାରେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଆଉ ଯଦି ଆପଣ ଶଙ୍କର ଭାଇଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି, ଏହିଠାରେ ତାଙ୍କୁ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ପରିବାର ସଦାସର୍ବଦା ଆପଣଙ୍କ ପାଇଁ ହିଁ କାମ କରେ। ଏ ବ୍ୟବସାୟୀଙ୍କ କଥା ଶୁଣିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, କାଳେ କେହି ଏମାନଙ୍କ ପିଲାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବେ। ଆପଣଙ୍କର ଗୋଟିଏ ସେୟାର ଏମାନଙ୍କ ପରିବାରର ଜୀବନ ବଦଳାଇ ଦେଇପାରେ, ତେଣୁ ବିଳମ୍ବ କରନ୍ତୁନି, ନିଜ କଥା ଲେଖିବା ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।